ହେଲ୍ପଫୁଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଉତ୍ତର କୋରିଆର ଅଜବ ନିୟମ କାନୁନ ବିଷୟରେ। ତେବେ ଆସନ୍ତୁ ଜାଣିବା ଉତ୍ତର କୋରିଆର ଅଜବ ନିୟମ ବିଷୟରେ। ଏହି ବିଷୟଟି ଜାଣିବା ପୂର୍ବରୁ ଆପଣ ଯଦି ଆମ ହେଲ୍ପଫୁଲି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ନିଜ ଦେଶର ବ୍ୟବସ୍ଥା ଯୋଗୁଁ କିଛି ଲୋକ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯିବା ପାଇଁ ଚାହିଁଥାନ୍ତି। କିନ୍ତୁ ଏହି ପୃଥିବୀରେ ଏମିତି କିଛି ଦେଶ ଅଛନ୍ତି, ଯେଉଁଠାରେ ଜୀବନ ବଞ୍ଚିବା ଏକ ଚ୍ୟାଲେଞ୍ଜ ଅଟେ। ଏହି ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ ଦେଶ ହେଲା ଉତ୍ତର କୋରିଆ। ଏହି ଭିଡ଼ିଓଟି ଆମେ ଏ ଦେଶ ବିଷୟରେ 10ଟି ଏମିତି କଥା ଜାଣିବାକୁ ଯାଉଛନ୍ତି, ଯାହାକୁ ଜାଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଏବଂ ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବେ ଯେ ଆପଣ ଭାରତରେ ଜନ୍ମଗ୍ରହଣ କରିଛନ୍ତି। ନମ୍ବର 1, ଇଣ୍ଡିଆରେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବା ବ୍ୟକ୍ତିମାନେ ସପ୍ତାହକ 6 ଦିନ କାମ କରିଥାନ୍ତି। କିନ୍ତୁ ଉତ୍ତର କୋରିଆରେ କର୍ମଚାରୀମାନଙ୍କୁ 7 ଦିନ କାମ କରିବାକୁ ପଡ଼ିଥାଏ। 6 ଦିନ କାମ କରିବାର ଦରମା ମିଳେ ଏବଂ ରବିବାର ଦିନ ସେମାନେ ଦେଶ ପାଇଁ ଫ୍ରିରେ କାମ କରନ୍ତି। ନମ୍ବର 2, ଉତ୍ତର କୋରିଆରେ ପୂର୍ବତନ ଶାସକ କିମ୍ ଜନ୍ ଦ୍ୱିତୀୟ ନିଜର ବାୟୋଗ୍ରାଫି ଲେଖିଛନ୍ତି। ନିଜ ବାୟୋଗ୍ରାଫିରେ ଅଜବ ଦାବି କରିଛନ୍ତି, ଯେମିତିକି ସେ ଜନ୍ମ ସମୟରେ ଆକାଶରେ ଦୁଇଟି ଇନ୍ଦ୍ରଧନୁ ପଡ଼ିଥିଲା ଏବଂ ତାଙ୍କ ଜନ୍ମ ପରେ ଏକ ନୂଆ ତାରା ସୃଷ୍ଟି ହୋଇଥିଲା। ଏହି ବାୟୋଗ୍ରାଫି ମାଧ୍ୟମରେ ସେ ନିଜକୁ ଭଗବାନ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 3, ଯଦି ଆପଣ ଭାବୁଛନ୍ତି ଯେ ଉତ୍ତର କୋରିଆ ଏବେ 2020 ଚାଲିଛି, ତେବେ ଆପଣ ଭୁଲ ଭାବୁଛନ୍ତି। ବର୍ତ୍ତମାନ ଉତ୍ତର କୋରିଆରେ 108 ବର୍ଷ ଚାଲିଛି। ପ୍ରକୃତରେ ଉତ୍ତର କୋରିଆର କ୍ୟାଲେଣ୍ଡରରେ କିମ୍ ଜନ୍ଙ୍କ ଜେଜେ କିମ୍ ଇଲ୍ ଜନ୍ ଜନ୍ମର ଆଧାର କରି କରାଯାଇଛି। ଉତ୍ତର କୋରିଆରେ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ରେଡ଼ିଓ ଲଗାଯାଇଛି। ଏହି ରେଡ଼ିଓଟି 24 ଘଣ୍ଟା ଚାଲିଥାଏ। ନମ୍ବର 5, ଏଠାରେ ଗରିବ ଲୋକଙ୍କ ଫଟୋ ଉଠାଇବା ଆଇନଗତ ଏକ ଦଣ୍ଡନୀୟ ଅପରାଧ। ନମ୍ବର 6, ଏଠାରେ କୌଣସି ଲୋକ ଗରିବ ବିଷୟରେ କଥା ମଧ୍ୟ ହୋଇପାରନ୍ତି ନାହିଁ। ଏଠାରେ ସମସ୍ତଙ୍କୁ ଖୁସି ଦେଖାଯିବା ନିହାତି ଦରକାର ଏବଂ ସରକାରଙ୍କ ଆଗରେ କମ୍ପ୍ଲେନ୍ ମଧ୍ୟ କେହି କରିପାରିବେ ନାହିଁ। ନମ୍ବର 7, ଉତ୍ତର କୋରିଆରେ ବର୍ଷକୁ 2 ଦିନ 8 ଜୁଲାଇ ଏବଂ 17 ଡିସେମ୍ବରକୁ ଲୋକମାନେ ଖୁସି ମନାଇ ପାରିବେ ନାହିଁ ଏବଂ ସେଦିନ କେହି କାହାର ବାର୍ଥଡେ ମଧ୍ୟ ପାଳନ କରିପାରିବେ ନାହିଁ। ଏହାର କାରଣ ହେଉଛି କିମ୍ ସୁନ୍ ଏବଂ କିମ୍ ଜନ୍ ଦ୍ୱିତୀୟଙ୍କ ମୃତ୍ୟୁ ଏହି 2 ଦିନରେ ହୋଇଥିଲା। ତେଣୁ ଏଠାରେ କିଛି ଖୁସି ଜିନିଷ ପାଳନ କରିବା ଦଣ୍ଡନୀୟ ଅପରାଧ। ନମ୍ବର 8, ଉତ୍ତର କୋରିଆରେ ପର୍ଯ୍ୟଟକମାନେ ମୋବାଇଲ ଫୋନ୍ ନେଇଯାଇ ପାରିବେ ନାହିଁ। ଟୁରିଷ୍ଟମାନଙ୍କ ଫୋନ୍କୁ ଏୟାରପୋର୍ଟରୁ ହିଁ ରଖି ନିଆଯାଇଥାଏ। ନମ୍ବର 9, ପର୍ଯ୍ୟଟକମାନେ ବୁଲୁଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇପାରନ୍ତି ନାହିଁ। ସେମାନେ ସବୁବେଳେ ଜଣେ ଗାଇଡ୍ ଅଧୀନରେ ରହିଥାନ୍ତି ଏବଂ ସେମାନେ ଏକୁଟିଆ ମଧ୍ୟ ବୁଲି ପାରନ୍ତି ନାହିଁ।